Guys, good morning, welcome back to my channel. So ଆଜି ଆପଣମାନେ ଉଠିକି କ'ଣ ସବୁ କରୁଛନ୍ତି? ଆମେମାନେ ଦେଖନ୍ତୁ, ମୋ ଝିଅର ମୋର ଫ୍ରେଶ୍ ହେଇକି କେମିତି ମୋ ଝିଅ ଆପଣମାନଙ୍କୁ ହାଇ କହୁଛି। ତ ଆକ୍ଚୁଆଲି ଆଜି ହେଉଛି ଆମର ଛାଡ଼ଖାଇ, କାହିଁକିନା ମଙ୍ଗଳବାର ଆମର ନନଭେଜ୍ ଖାଉନା। ତ ସେଥିପାଇଁ ଆଜି ବୁଧବାରରେ ଆମର ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛି ଛାଡ଼ଖାଇ ପାଇଁ ସ୍ପେଶାଲ୍ ଛୋଟ ଛୋଟ ଚୁନା ମାଛ ଆଉ ମଟନ୍। ମଟନ୍ଟା ଦେଖନ୍ତୁ, କେତେ ବଢ଼ିଆ ମଟନ୍ଟା, ପୁରା ପୁରା ମସ୍ତ ମଟନ୍ଟା। ମଟନ୍ ପାଇଁ ସବୁ ରେଡ଼ି ହେଇଯାଇଛି। ଏଠି ଆଳୁ କଟା ହେଇଯାଇ ସାରିଲାଣି, ପିଆଜ, ରସୁଣ, ଅଦା ସବୁ ମସଲା ପାଇଁ ସବୁ ବି ରେଡ଼ି ହେଇସାରିଲାଣି, କାରଣ ଆଉ ଟିକେ ପରେ ମସଲା ମଟନ୍ଟା ହେବ। ତ ଏଇଠି ପୁଣି ଆସିଗଲା ଆମର ସ୍ୟାଣ୍ଡୱିଚ୍। ତ ସକାଳୁ ଆମର ଛାଡ଼ଖାଇ ଷ୍ଟାର୍ଟ ହେଇଗଲା ସ୍ୟାଣ୍ଡୱିଚ୍ରୁ, ଚିକେନ୍ ସ୍ୟାଣ୍ଡୱିଚ୍ରୁ। ଏଠି ଦେଖନ୍ତୁ, ଆମେମାନେ ସବୁ ଖାଉଛୁ ଆଉ ଓରିଓ ଆଉ ମୋ ଝିଅ, ଏମାନେ ଦୁଇ ଜଣ ବି ଆମକୁ ଜଏନ୍ କରିଛନ୍ତି। ତାପରେ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ଟିକେ ଥମ୍ସଅପ୍ ପିଇଦେଲୁ। ଥମ୍ସଅପ୍ ପିଇ ସାରିଲା ପରେ ଏଠି ମଟନ୍ କଷା ହେଇଯାଇଥିଲା ଆଉ ମାଛ ଭଜା ହେଇଥିଲା। ତ ସେଇଟା ଟିକେ ମଟନ୍ କଷା ମୁଁ ଆଣିକି ଖାଇଲି। ଆଉ ଓରିଓ ଏଇଠି ଦେଖନ୍ତୁ କେମିତି ବସିଛି। ଏଠି ମୋ ଝିଅକୁ ଦେଖନ୍ତୁ, ଡାଇନିଂ ଟେବୁଲ୍ ଉପରେ ବସିଛି। ଆଉ ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି ମଟନ୍ କଷାଟା। ମଟନ୍ଟା ନନା ତିଆରି କରନ୍ତି, କାରଣ ମୁଁ ମଟନ୍ଟା ଏତେ ଭଲସେ ତିଆରି କରିପାରେ ନା। ସେଥିପାଇଁ ନନା ସବୁବେଳେ ମଟନ୍ଟା ତିଆରି କରନ୍ତି ଆଉ ବହୁତ ଟେଷ୍ଟି ବନାନ୍ତି। ତାପରେ ମୁଁ ଏଠି ସାଲାଡ଼ ପାଇଁ କାକୁଡ଼ି, ଟମାଟୋ, ପିଆଜ ସବୁ କାଟୁଥିଲି। ତାପରେ ସେପଟେ ଭାତ ବସେଇ ଦେଇଥିଲି। ବାସ୍, ଏତିକି, ମଟନ୍, ଭାତ ଆଉ ସାଲାଡ଼। ତାପରେ ମାଛ ବି ଭଜା ହେଇଥିଲା ଏଇଠି। ମୁଁ ତାପରେ ମୁଣ୍ଡରେ ତେଲ ଲଗେଇଥିଲି, ଯାଇକି ହେୟାର୍ ୱାଶ୍ କରିଦେଇ ଆସିଲି। ଦେଖନ୍ତୁ ମୋତେ, ମୋର ଟିକେ ରୂପଟାକୁ ଟିକେ ଦେଖନ୍ତୁ, ମୋ ଷ୍ଟାଇଲ୍ଟାକୁ ଟିକେ ଦେଖନ୍ତୁ। ତାପରେ ମୁଁ ଏଇଠି କିଛି ସମୟ ରଖିଲା ପରେ ସେଇଟାକୁ ମୋ ଯେଉଁ ଟାୱେଲ୍ଟା ଅଛି କାଢ଼ିଦେବି। ଏବେ ମୋର କରେଣ୍ଟ ଫେଭରାଇଟ୍ ହେଉଛି ନଳି ପାମ୍ପଡ଼, ଯେଉଁଟାକି ମୋତେ ବହୁତ ପସନ୍ଦ ଆସୁଛି। ମୁଁ ଏବେ ବହୁତ ଟାଇମ୍ ସେଇଟା ଖାଉଛି। ଏବେ ଦେଖନ୍ତୁ, ଆମେ ଆସିକି ଲଞ୍ଚ କରିଦେଲୁ। 2ଟା ବଜିଯାଇଥିଲା, ଆମେ ସମସ୍ତେ ବସିଗଲୁ ଲଞ୍ଚ କରିବା ପାଇଁ। ଆଉ ବହୁତ ଟେଷ୍ଟି ହେଇଥିଲା ଖାଇବା। ତାପରେ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇଦେଲି ଠାକୁରଙ୍କୁ। ସନ୍ଧ୍ୟା ଦେଇ ସାରିଲା ପରେ ଆମର ଘରେ ହେଲା ରେଲିଂ କାମ ଚାଲିଥିଲା। ଆମର ସେ ସାଇଡ଼୍ର ରେଲିଂ ଗୁଡ଼ା ଲଗା ହେଉଥିଲା। ସେଥିପାଇଁ ଦେଖନ୍ତୁ କେମିତି କାମ ଚାଲିଛି, ଘର କେତେ ଅସନା ହେଇଛି। ତାପରେ ଘର ପୁରା ସବୁ ମୁଁ ପରିଷ୍କାର କଲି, ଧୁଆ ଧୁଇ ପୋଛାପୋଛି କଲୁ, ମିଶିକି ଆମେ ସମସ୍ତେ କରିଦେଲୁ। କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା, ନହେଲେ କେତେ ଖରାପ ଦେଖାଗଲା, ଏତେ ଡଷ୍ଟ ଉଡ଼ୁଥିଲା। ତାପରେ ଓରିଓ ବି ଏଠି ପରିଶାନ ହେଇଯାଇଥିଲା, ସେ ଯେଉଁ ଆବାଜ, ସେ ଯେଉଁ ଡ୍ରିଲିଂ ଆବାଜରେ। ଏକୁଟିଆ ତାର ବାଲକୁନିରେ ବସିକି ଗାଡ଼ି ଦେଖୁଛି ଆଉ ଯାହାକୁ ଦେଖୁଛି ତାକୁ ଦେଖି ଭୁକୁଛି। ବାସ୍, ତାର କାମ ଏଇଆ। ଦେଖନ୍ତୁ ଆମର ବାଲକୁନିର ଭ୍ୟୁଟା। ତାପରେ ମୋର ଜିଓ ମାର୍ଟରେ କିଛି ଜିନିଷ ମଗେଇଥିଲି, ଆସିକି ପହଞ୍ଚିଗଲା। ସେଇଟା ଟିକେ ରିଚେକ୍ କରୁଥିଲି। ମୋ ଝିଅ ଏଇଠି ସବୁ ଦେଖିଦେଇକି ସବୁ ବାହାର କରିକି ଥୋଇଦେଲା। ସିଏ ବି ଦେଖିବ, ସିଏ ବି ଜାଣିବ କ'ଣ ମଗା ହେଇଛି, କ'ଣ ନାହିଁ। ତ ଏଇଠି ମୁଁ କିଛିଟା ମୋର ନେସେସରୀ ଜିନିଷ ମଗେଇଥିଲି ଜିଓ ମାର୍ଟରୁ, ଆସିକି ପହଞ୍ଚିଯାଇଛି। ତ ମୁଁ ଏଇଟା ଚେକ୍ କରୁଥିଲି, ମୋର ଏଇଟା ଆସିଛି ନା ନାହିଁ। ପିନଟ୍ଟା ମୋତେ ବହୁତ ଟେଷ୍ଟି ଲାଗୁଛି। ଏଇଟା ଆଜିକାଲି ଆମେ ସବୁ ଖାଉଛୁ। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ଟିକେ କଫି ବନେଇଲି। କଫି ଟିକେ ପିଇଲୁ ଆମେ। ଥଣ୍ଡା ଲାଗୁଛି, କଫି ଟିକେ ପିଇବା ମଝିରେ ମଝିରେ ନିହାତି ଦରକାର। ତାପରେ କିଛି ସମୟ ଗଲା ପରେ ମୋ ଝିଅର ମୋର ଟିକେ ଫ୍ରୁଟ୍ସ ଆଣିଲୁ, ଅଙ୍ଗୁର ଆଉ କମଳା ଟିକେ ଆଣିଲୁ ଖାଇବା ପାଇଁ। ଏବେ କମଳା, ଶୀତ ଦିନରେ କମଳା ବହୁତ ଟେଷ୍ଟି ଆସେ ଆଉ ବହୁତ ବହୁତ ମିଳେ। ତ ଏବେ ତ ଟିକେ ରେଟ୍ କମିନି, ବଟ୍ ଆଉ କିଛି ଦିନ ଗଲା ପରେ କମଳାର ରେଟ୍ ବି କମିଯାଏ। ସେଥିପାଇଁ ବହୁତ ଟେଷ୍ଟି ବି ଥାଏ କମଳା। ତ ଆମେ ଏବେ ମୋ ଝିଅର ମୋର କମଳା ଆଉ ଅଙ୍ଗୁର ଖାଉଛୁ। ଖାଇସାରିଲା ପରେ ମୁଁ ଚିକେନ୍ ବନେଇବି, କାହିଁକିନା ଆମର ରାତିରେ ଆଜି ରୁଟି ଆଉ ଚିକେନ୍। ତ ମୁଁ ଏଇଠି ଚିକେନ୍ ବନଉଛି, ବାହାରେ ବନଉଛି, କାହିଁକିନା ଆମର ଘର ଭିତରେ ଚିକେନ୍ ପଶେନି। ସେଥିପାଇଁ ମୁଁ ବାହାରେ ହିଁ ବନଉଛି। ବହୁତ ଜଣ ଅଛନ୍ତି ଯେଉଁମାନେ ତାଙ୍କ ଘରେ ଚିକେନ୍ ଭିତରେ ପଶେନି ଘର ଭିତରେ, ତ ସେଥିପାଇଁ ବାହାରେ ଏଇଠି ବନଉଛି। ଚିକେନ୍ ବନେଇ ସାରିଲା ପରେ ମୁଁ ଏଇଠି ଟିକେ ବାଲକୋନିର ଭ୍ୟୁ ଦେଖିଲି। ଆଉ ତାପରେ ଖାଇବା ଟାଇମ୍ ହେଇନଥିଲା, ଡିନର୍ ଟାଇମ୍। ତ ଆମେ ଏଇଠି ବସିଥିଲୁ ତିନି ଜଣ ଯାକ, ଓରିଓ, ମୁଁ ଆଉ ମୋ ଝିଅ। ତାପରେ ଏଇଠି ବାଲକୋନିରେ ବସିକି ଦେଖୁଥିଲୁ ଆଉ ଥଣ୍ଡା ଟିକେ ଲାଗିଲା, ଘରକୁ ପଳେଇଲୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, good night, take care.